ଏବେ ଦେଖିବା ବସ୍ତାରେ କ'ଣ ଅଛି ଛୁରୀରେ କାଟିକି ଦେଖିବା। ନଡ଼ିଆ, ଓଉ, ବାଡ଼ି ଅମୃତଭଣ୍ଡା, ବେଲ, ବାଡ଼ି ପୋଇନାଡ଼ି, ଏଇଟା ହଉଛି ଉଲୁକୋବି ଆମ ବାଡ଼ିରେ ହେଇଥିଲା। ବା ଦେଇଛନ୍ତି ଆମେ ଖାଇମୁ ଉଲୁକୋବି। ଆଇଲେ ଗୋଟେ ଖୁମ ଆଳୁ ଦେଖନ୍ତୁ କେଡେ ବଡ ଖୁମ ଆଳୁ ଆହୁରି ବି ରହିଛି ଦେଖୁନାହାନ୍ତି। ଏଇ ଏତେ ବଡ ବଡ ଖୁମ ଆଳୁ ବାଡ଼ିରେ ସାରୁ ହେଇଥିଲା ଦେଇଛନ୍ତି। ସାରୁ ମୁଣ୍ଡା ବି ଦେଇଛନ୍ତି। ଆଉ ଆମର ଧଣିଆ ପତ୍ର ବାଡ଼ିରେ ହେଇଥିଲା ତାକୁ। ଆଉ ଏ ବାଡ଼ି ବରକୋଳି ଜାଗରରେ ତରକାରୀ ହବ। ବଡ଼ି ଇଏ ଜାଲି ଦେଇଛନ୍ତି ଘଷିବା ପାଇଁ। ଏତେ ସବୁ ପନିପରିବା ଦେଇଛନ୍ତି।